ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଆଜିକାଲି ପୁରୁଷ ଓ ନାରୀ ଉଭୟ ବିୟର୍ ପିଇଲେଣି। ବିୟର୍ ପିଇବାକୁ କିଛି ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆପଣ ଜାଣିଛନ୍ତି କି ବିୟର୍ ପିଇଲେ ବହୁ ରୋଗରୁ ଶରୀର ମୁକ୍ତି ପାଏ। ବିୟର୍ରେ ଆଲକୋହଲର ମାତ୍ରା ବହୁତ କମ୍ ଥାଏ। ଏହାକୁ ଗରମ ଦିନରେ ପିଇଲେ ଅନ୍ତ ଶରୀର ଥଣ୍ଡା ରହେ। ତା ଛଡ଼ା ସପ୍ତାହକୁ ବିୟର୍ ଥରେ ପିଇଲେ ନାନାଦି ରୋଗ ଦୂର ହୋଇଯାଏ। ବିୟର୍ରେ ସିଲିକନ୍ ରହିଛି, ଯାହାର ସେବନରେ ଶରୀରର ହାଡ଼ ମଜବୁତ ହୋଇଥାଏ। ଯଦି କିଡ଼ନୀରେ ପଥର ହୋଇଥାଏ ତେବେ ବିୟର୍ ପିଅନ୍ତୁ, ଏହାଦ୍ୱାରା ଛୋଟ ପଥର ତରଳିଯାଏ। ଆସନ୍ତୁ ଜାଣିବା ବିୟର୍କୁ କେତେ ଆଉ କେମିତି ପିଇବା ଉଚିତ। ସପ୍ତାହରେ 330 ମିଲି ଭାଗ ବିୟର୍ ପିଇଲେ ଶରୀରର ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରେ, ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇଥାଏ। ସଠିକ୍ ମାତ୍ରାରେ ସପ୍ତାହରେ ବିୟର୍ ପିଇଲେ ହୃଦୟ ରୋଗରୁ 31% ଭଲ ହୋଇଯାଏ। ସଠିକ୍ ମାତ୍ରାରେ ବିୟର୍ ପିଇଲେ ଚର୍ବି କମ୍ କରିବା ସହ ପାଚନ ଶକ୍ତି ବଢ଼ାଇଥାଏ। ବିୟର୍ ସପ୍ତାହରେ ନିହାତି ଥରେ ପିଇବା ଆବଶ୍ୟକ, କିନ୍ତୁ ମନେ ରଖନ୍ତୁ 650 ମିଲି ବିୟର୍ ପିଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆପଣ ଯଦି ବିୟର୍ ପିଇବାକୁ ଭଲ ପାଆନ୍ତି ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଏବଂ ଏହିଭଳି ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।